କୌଣସି ଜିନିଷକୁ ବା କୌଣସି ବ୍ୟକ୍ତିକୁ ହଠାତ୍ ଦେଖିଦେଇ ସେ ବିଷୟରେ ଗୋଟେ ମତାମତ ଦେଇଦେବା ମୂର୍ଖାମିର ପରିଚୟ। କାରଣ ଇଂଲିଶରେ ବି ଗୋଟେ କଥା ଅଛି, ଅଲ୍ ଦ୍ୟାଟ୍ ଗ୍ଲିଟର୍ସ ଇଜ୍ ନଟ୍ ଗୋଲ୍ଡ। ଆଉ ଆମେ ମଧ୍ୟ ବେଳେବେଳେ ଠକି ଯାଆନ୍ତି ଯେ ଆମେ ଜଣକୁ ଦେଖିଦେଇକି ଭାବି ଦିଅନ୍ତି କ'ଣ ହେଇଥିବ, ବା ଆମ ଭିତରେ କେତେବେଳେ ଗୋଟେ ଲୋକକୁ ନେଇକି ଭଲ ଭାବିପାରନ୍ତି ବା ମନ୍ଦ ଭାବିପାରନ୍ତି। କିନ୍ତୁ ହଠାତ୍ କୌଣସି ଜଜମେଣ୍ଟ ଦେବା ଠିକ୍ ନୁହେଁ। ସେ ବିଷୟରେ ସୁନ୍ଦର କଥାଟିଏ। ଥରେ ଗୋଟେ ଟ୍ରେନରେ ଜଣେ ବାପା ଆଉ ପୁଅ ସାଙ୍ଗ ହେଇକି ଆସୁଥିଲେ। ତାଙ୍କ ନିକଟବର୍ତ୍ତୀ ସିଟରେ ଦୁଇ ଜଣ ଯୁବ ଦମ୍ପତି ବସିଥାନ୍ତି। ପୁଅଟିର ବୟସ 20-22 ବର୍ଷ ହେବ। ବୃଦ୍ଧ ବାପା ଟ୍ରେନର ଝରକାକୁ ଟିକେ ଚାହିଁ ଦେଇ ପୁଅଟି ଚିଲେଇଲା, ବାପା ବାପା ଦେଖନ୍ତୁ ଗଛ ଗୁଡ଼ିକ କିପରି ଦୌଡୁଛି। ଯୁବ ଦମ୍ପତି ଟିକେ ହସିଦେଲେ। ଆରେ 20-22 ବର୍ଷର ପିଲା, ଏମିତି କ'ଣ ଟ୍ରେନରେ କ'ଣ ଗଛ ଦୌଡ଼ିଲା ଭଳି ଦେଖାଯାଏନି କି? ପୁଣି ପୁଅ ଚିଲଉଛି, ବାପା ବାପା ଦେଖନ୍ତୁ ଆକାଶରେ କେମିତି ମେଘ ଗୁଡ଼ିକ ଦୌଡୁଛନ୍ତି। ଆହୁରି ଯୁବ ଦମ୍ପତିଙ୍କ ମଧ୍ୟରୁ ପତ୍ନୀ ଜଣକ ବାହାରି ଆସି ବୃଦ୍ଧ ଜଣକୁ ପଚାରିଲେ, ମଉସା ସେ ପୁଅକୁ ଟିକେ ମେଡ଼ିକାଲ ଦେଖାନ୍ତୁ, ଡକ୍ଟରକୁ ଭେଟନ୍ତୁ, ସେ କ'ଣ ଏମିତି ଟ୍ରେନରେ ଚିଲଉଛି। ମଉସା କହିଲେ, ଆରେ ମା, ମୁଁ ବା ଏଇ ମେଡ଼ିକାଲରୁ ଫେରୁଛି, ହସ୍ପିଟାଲ ଯାଇଥିଲି, ଡକ୍ଟର ଚେକଅପ୍ ଥିଲା। ପିଲାଟି ଦିନରୁ ସେ ଅନ୍ଧ ଥିଲା, ତାର ଆଖି ଅପରେସନ ହେଲା ପରେ ଆଜି ପ୍ରଥମ ଦିନ ସେ ସବୁ କିଛି ଦେଖିପାରୁଛି, ତ ସେଥିପାଇଁ ସେ ଖୁସିରେ କହୁଛି। ତେଣୁ ମୋ କହିବା କଥା, କାହାକୁ ହଠାତ୍ ଦେଖିଦେଇ ଆମେ କୌଣସି ନିର୍ଯାସରେ ପହଞ୍ଚି ପାରିବା ନାହିଁ।